Resma. Resma. રેશમા, એ તો તમારો સાસુ હરો. આઈ ડોન્ટ કેર, સાસુ હરો. એ રેશમારો સાસુ હરો. આઈ ડોન્ટ કેર. એ ઓ સ્વામી, માય ડિયર હસબન્ડ સોમેશ, એ હોઉંચંતિ મો સ્વામી, માને મો માટી અગણાર સ્વામી. બિચારા મો સહિત વાસરાતિ કરવાકુ રાતિ બુઆઈ દેતિબો. રેશમા, પડી જવો તમે. આઈ ડોન્ટ કેર. ચતુર્થી, એ રેશમાર ફોર્ટ નાઈ. કિંતુ એમિતિ માટી અગણારે કોણ હેઇપારે સુમેશ? રેશમી આલુઓરે સબુઠુ દામી હોટેલરે એ રેશમાર દેહકુ એ માટી કાદુઓર મણીષ કેમિતિ છુઇબ? સોમે, ઓહો રતન બાબુ, રેશમાકુ ટିକେ ધરନ୍ତୁ, ତାନୋ ସେ ପଡିଯିବେ. କିଏ ଧରିବ, କିଏ ଧରିବ ମତେ? ଏ ଏଇ ବ୍ଲଡି ମାଷ୍ଟର ପୁଅ ରେଶମା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। କିଏ ପାଟି କଲାବେ? ମୁଁ ପଚାରୁଛି, ଏତେ ବଡ଼ ପାଟି କିଏ କଲାବେ? କିଏ ମୋ ଉପରେ ସ୍ୱାମୀ ପଡ଼ିଆ ଜାହିର କରିବାକୁ ଚେଷ୍ଟା କରୁଛି? ସୋମେଶ, ରେଶମା, ତୁମ ଦେହ ବନ୍ଦ, ଏବେ ତୁମ ରେଷ୍ଟ ଦରକାର। ମୋ କଥା ମାନ ରେଶମା, ତମେ ଟିକେ ଯାଇ ଶୋଇପଡ଼। ଆରେ ନେଇଯାଅ ତାକୁ, ନେଇଯାଅ ଏ ସାମ୍ନାରେ ମୋ ବେଡ୍ରୁମ୍, ତାକୁ ନେଇ ସେଇଠି ଶୋଇଦେବ। ଆଉ ଦରକାର ପଡ଼ିଲେ ତମେ ବି ଟିକେ ତା ପାଖରେ ରେଷ୍ଟ ନେଇଯିବ। ମୋତେ ବିଶ୍ୱାସ କର, ମୁଁ କିଛି କହିବିନି, କିଛି କହିପାରିବୁ। ମାନେ ରଙ୍ଗ କିଣିବାକୁ ରଙ୍ଗ ହାଟକୁ ଗଲି, ହେଲେ ମୁଁ ଏମିତି ରଙ୍ଗ କିଣିଲି ଯେ ମୋ ଜୀବନଟା ବେରଙ୍ଗ ହେଇଗଲା। ହଉ ପଛେ, ହେଲେ କେହି ମୋତେ ରୋକନ୍ତୁ, ଏ ରତନ ତା ସ୍ତ୍ରୀକୁ କୋଉ ଭଡ଼ୁଆ ପାଖରେ ଭଡ଼ା ଲଗେଇଦେଲା। ମୋତେ ବିଶ୍ୱାସ କର, ମୁଁ କିଛି କହିବିନି, ବରଂ କବାଟ ଝରକା ବନ୍ଦ କରିଦେଇ ବାହାରେ ମୁଁ ଚୌକିଦାର ଡ୍ୟୁଟି କରିବି। ତା ନିଶା ଖସିବା ଯାଏ, ତମ ନିଦ ଭାଙ୍ଗିବା ଯାଏ ମୁଁ ଏଇଠି ଏଇ ଜାଗାରେ ଏମିତି ବସିଥିବି। ପ୍ଲିଜ୍ ମୋ କଥା ମାନ, ତାକୁ ଟିକେ ଭିତରକୁ ନେଇ ଚାରେ। ନା ନା, ପର ଘରେ ପର ସ୍ତ୍ରୀ ପାଖରେ ଏମିତି ଭାବେ ରହିବାକୁ ମୋର ଆଦୌ ଇଚ୍ଛା ନାହିଁ। ତା ଛଡ଼ା ଏ ଘରୁ ବାହାରକୁ ଗଲେ ସିନା ସିଏ ମୋ ପ୍ରେମିକା, କିନ୍ତୁ ଏଠି ସିଏ ତମ ସ୍ତ୍ରୀ ନା? ଆରେ ଘରର କୁଳବଧୁ ସେ। ବା ବନ୍ଧୁ, ତମ ପ୍ରେମିକାକୁ ବୁଝେଇଦବ, ବେଶ୍ୟା କୋଠିରେ ନୂଆ କରି ନାଁ ଲେଖେଇଥିବା ଝିଅଟାର ମାର୍କେଟରେ ବହୁତ ଚାହିଦା ଥାଏ। ପ୍ରତ୍ୟେକ ଦିନ କୋଟିପତି ଲକ୍ଷପତି ଏମାନଙ୍କର ଭିଡ଼ ଜମୁଥାଏ। ଆଉ ଯେତେବେଳେ ସେ ବେଶ୍ୟାର ବୟସ ଖସିଯାଏ, ଚମ ହୁକୁଳା ହେଇଯାଏ, ସିଏ ହେଇଯାଏ ବେଶ୍ୟା କୋଠିର ବାଇ। ତା ଶବକୁ ଅନ୍ତିମ ସଂସ୍କାର କରାଯାଏନି ବନ୍ଧୁ, ନଦୀନାଳକୁ ଫୋପାଡ଼ି ଦିଆଯାଏ କି ମାଟିରେ ପୋତି ଦିଆଯାଏ। ତମ ଭଳି ଲୋକକୁ ମାନିବାକୁ ପଡ଼ିବ ବନ୍ଧୁ, ତମ ଭଳି ଲୋକକୁ ନା ମୁଁ ଆଗରୁ କେଉଁଠି ଦେଖିଛି ନା କେଉଁ ଇତିହାସରେ ପଢ଼ିଛି। ତମ ଭଳି ଲୋକର ଚରିତ୍ର କେଉଁ ବହିରେ ଅଛି ନା କେଉଁ ପୁରାଣ ଲିପିବଦ୍ଧ ରହିଛି? ଚୁପ୍ କର, ମୂର୍ଖ ଗୌଡ଼ିକାର, ଅଛି। ପୃଥିବୀର ସବୁଠୁ ଶ୍ରେଷ୍ଠ ପ୍ରେମ କାହାଣୀ ହେଉଛି ରାଧାକୃଷ୍ଣଙ୍କ ସମ୍ପର୍କ। ହେ ରେଶମା, ମେ ବି ରାଧା, ସୋମେଶ ୟୁ ମେ ବି କୃଷ୍ଣ, ବଟ୍ ୟେ ହି ଇଜ୍ ଓନ୍ଲି ଚନ୍ଦ୍ରସେନା। ୟେ ସୋମେଶ, ତମେ କୃଷ୍ଣ, ମୋ ରାଧା, ଆଉ ୟେ ହେଉଛି ଚନ୍ଦ୍ରସେନା। ଚାଲ ସୋମେଶ, ମୋ ସ୍ୱାମୀଙ୍କ ପରି ମୋ ଶ୍ୱଶୁର ବି ବହୁତ ଭଲ ଲୋକ, ତମକୁ ନାଇଁ ଘରେ କେହି କିଛି ବି କହିବେନି, ଡୋଣ୍ଟ ୱରି। ଚାଲ ଘର। ତମେ ଟିକେ ଗୋଡ଼ ଲମ୍ବେଇ ବସିବ, ଆଉ ମୁଁ ତମ ଗୋଡ଼ ଉପରେ ମୁଣ୍ଡ ରଖି ଶୋଇବି, ନହେଲେ ୟାଙ୍କର ଯୋଉ ଘର ଛା, ୟାଙ୍କର ଯୋଉ ବେଡ୍ ଛେ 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 ଛେ, ତମ ରେଶମାକୁ ନିଦ ହବ କେମିତି କହିଲ? ଚାଲ ସୋମେଶ, ଘର ଭିତରକୁ ଯିବା, ଚାଲ ଚାଲ।